ତାମିଲନାଡୁର କଟ୍ଟରପନ୍ଥୀ ପାଦ୍ରୀ ଲାଜରୁସ୍‌ଙ୍କ ବିବାଦୀୟ ବକ୍ତବ୍ୟ। କହିଲେ ଲୋକେ ନୁହେଁ ବରଂ ଯୀଶୁ ହିଁ ଯୋଗୀ ଆଦିତ୍ୟନାଥଙ୍କୁ ଉତ୍ତରପ୍ରଦେଶରେ ଜିତାଇଛନ୍ତି। ବିଜେପିରେ କଳହ ସୃଷ୍ଟି କରିବାକୁ ଯୀଶୁ ଆଦିତ୍ୟନାଥଙ୍କୁ ଜିତାଇଲେ। ପାଦ୍ରୀ ଜଣକ ପୂର୍ବରୁ ମଧ୍ୟ ଦେଇସାରିଛନ୍ତି ବିବାଦୀୟ ବକ୍ତବ୍ୟ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଇତିହାସ ସୃଷ୍ଟି କରିଛନ୍ତି। 37 ବର୍ଷ ପରେ ତାଙ୍କର ନେତୃତ୍ୱରେ କୌଣସି ଦଳ ଉତ୍ତରପ୍ରଦେଶରେ ପୁଣି ଥରେ କ୍ଷମତାକୁ ଫେରୁଛି। ତେବେ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ନେଇ ତାମିଲନାଡୁର କଟ୍ଟରପନ୍ଥୀ ଖ୍ରୀଷ୍ଟିଆନ ପାଷ୍ଟର ମୋହନ ସି ଲାଜରୁସ୍ ଏକ ବିବାଦୀୟ ବକ୍ତବ୍ୟ ଦେଇ ଚର୍ଚ୍ଚାରେ ଆସିଛନ୍ତି। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ବିଜୟ ପରେ ମନ୍ତବ୍ୟ ଦେଇ ସେ କହିଛନ୍ତି ଯେ ଉତ୍ତରପ୍ରଦେଶରେ ଯୀଶୁ ଯୋଗୀ ଆଦିତ୍ୟନାଥଙ୍କୁ ବିଜୟୀ କରାଇଛନ୍ତି, ଯାହାଫଳରେ ବିଜେପିରେ କନ୍ଦଳ ତିଆରି ହେବ ଓ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶତ୍ରୁ ଭାବେ ଠିଆ ହେବେ। ପାଷ୍ଟର ଲାଜରୁସ୍ କହିଛନ୍ତି ସେମାନେ ଭାବୁଛନ୍ତି ଯେ ବିଜେପି ଉତ୍ତରପ୍ରଦେଶରେ ସଂଖ୍ୟାଗରିଷ୍ଠତା ହାସଲ କରିଛି। ତୁମେ ସଂଖ୍ୟାଗରିଷ୍ଠତା ହାସଲ କରିନାହଁ, ଯୀଶୁ ଯୋଗୀ ଆଦିତ୍ୟନାଥଙ୍କୁ ସଂଖ୍ୟାଗରିଷ୍ଠତା ହାସଲ କରାଇଛନ୍ତି। ଜଣେ ହିନ୍ଦୁ ସନ୍ଥଙ୍କୁ ଉତ୍ତରପ୍ରଦେଶର ଜନସାଧାରଣ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ବାଛି ନାହାନ୍ତି, ଯୀଶୁ ଏପରି କରାଇଛନ୍ତି। ଏହାର କାରଣ କ'ଣ ଆପଣ ଜାଣନ୍ତି? କାରଣ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ହିଁ ବିଜେପିରେ କମ୍ପନ ସୃଷ୍ଟି ହେବ। ସେ ହିଁ ମୋଦିଙ୍କ ଶତ୍ରୁ ଭାବେ ଆଗାମୀ ଦିନରେ ଠିଆ ହେବେ। ଯୀଶୁ ମୋଦି ଓ ଯୋଗୀଙ୍କ ମଧ୍ୟରେ ଶତ୍ରୁତା ତିଆରି କରାଇବେ। ପାଷ୍ଟର ଲାଜରୁସ୍ କହିଛନ୍ତି ଯେ ଆମର ଗଡ୍ ଖୁବ୍ ଶକ୍ତିଶାଳୀ ବୋଲି ଭାରତବାସୀମାନେ ଜାଣିବେ। ଆମ ଗଡ୍‌ର ଇଚ୍ଛାକୁ କେହି ଅତିକ୍ରମ କରିପାରିବେ ନାହିଁ। ତେବେ ଏହି ପାଷ୍ଟର ଲାଜରୁସ୍‌ଙ୍କ ପାଇଁ ହିନ୍ଦୁ ବିରୋଧୀ ବକ୍ତବ୍ୟ ଓ ଅନ୍ୟ କୌଣସି ବିବାଦୀୟ ବକ୍ତବ୍ୟ ଦେବା କିଛି ନୂଆ କଥା ନୁହେଁ। ସେ ଏପରି ବକ୍ତବ୍ୟ ବାରମ୍ବାର ଦେଇ ବିବାଦରେ ରହିଆସିଛନ୍ତି। ଯେତେବେଳେ ଗତବର୍ଷ କରୋନା ସଂକ୍ରମଣ ପିକ୍‌ରେ ଥିଲା, ସେତେବେଳେ ସେ ଖ୍ରୀଷ୍ଟିଆନମାନଙ୍କୁ ଅପିଲ୍ କରୁଥିଲେ ଯେ ସେମାନେ ସରକାରଙ୍କ ଦ୍ୱାରା କୋଭିଡ୍ ଗାଇଡ୍‌ଲାଇନ୍‌କୁ ନ ମାନି ଚର୍ଚ୍ଚକୁ ଆସନ୍ତୁ। କେବଳ ସେତିକି ନୁହେଁ, ସେ ଲୋକମାନଙ୍କୁ ଭ୍ୟାକ୍ସିନ୍ ନ ନେବାକୁ ମଧ୍ୟ ଅପିଲ୍ କରିଥିଲେ। ସେତେବେଳେ ତାଙ୍କର ଏକ ଭିଡିଓ ଭାଇରାଲ୍ ହୋଇଥିଲା, ଯେଉଁଥିରେ ସେ କହିବାର ଶୁଣାଯାଉଥିଲେ ଯେ ଆପଣମାନଙ୍କୁ ଚର୍ଚ୍ଚକୁ ଆସିବାକୁ କରୋନାକୁ ରୋକିବାକୁ ଦିଅନ୍ତୁ ନାହିଁ। ଯଦି ମଧ୍ୟ ଆପଣ କରୋନା ସଂକ୍ରମିତ ହୋଇ ମୃତ୍ୟୁବରଣ କରନ୍ତି ତେବେ ମଧ୍ୟ ଚିନ୍ତା ନାହିଁ, କାରଣ ଆପଣ ସିଧା ହେଭେନ୍‌କୁ ଯିବେ। ତେଣୁ କରୋନା ପାଇଁ ଚର୍ଚ୍ଚ ଆସିବାକୁ ବନ୍ଦ କରନ୍ତୁ ନାହିଁ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍‌ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।